ଆମ ଚାରିପଟେ ଥିବା ସମ୍ପର୍କ ବିଷୟରେ ଆପଣଙ୍କୁ ଥରେ ଦେଖନ୍ତୁ ନା, ସେ ଆମ ରକ୍ତର ସମ୍ପର୍କ ହେଇଥାଉ କିମ୍ବା ଆମେ ତିଆରି କରିଥିବା ସମ୍ପର୍କ ହେଇଥାଉ, ସେ ସମ୍ପର୍କ ସେତିକି ବେଳ ଯାଏ ମଜବୁତ ଥାଏ ଯେ ପର୍ଯ୍ୟନ୍ତ ଆମେ ସେ ସମ୍ପର୍କରେ କିଛି ଦବା ନେବା ଦେଖିନଥାଉ। ସେ ସମ୍ପର୍କରେ ଯେତେବେଳେ ଦବା ନେବା କଥା ଉଠିଯାଏ, ଯଦି ଆମେ ଦବାରେ କିଛି କମ୍ କରିଦେଇଥାଉ, ସେତେବେଳେ ସାମ୍ନାବାଲା ଆମ ପରିସ୍ଥିତିକୁ ନ ବୁଝିକି ଆମକୁ ବହୁତ ଖରାପ କହିଥାନ୍ତି, ଖରାପ ଭାବି ବି ଥାନ୍ତି। ସେମିତି ସମ୍ପର୍କୀୟ ସମସ୍ତଙ୍କ ପାଖରେ ଅଛନ୍ତି। ଆପଣ ଚାରିପଟେ ଆଖି ବୁଲେଇକି ଦେଖନ୍ତୁ, ଆପଣଙ୍କ ଚାରିପଟେ ବି ସେମିତି ସମ୍ପର୍କୀୟ ମାନେ ନିହାତି ଭାବେ ଥିବେ। ଆପଣ ଯଦି ଆପଣଙ୍କର କିଡ଼ନୀ ବି ବିକି ଦେଇକି ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବେ, ସେମାନେ କେବେ ବି ସନ୍ତୁଷ୍ଟ ହେବେନି। ତେଣୁକରି ସେଇଭଳିଆ ସମ୍ପର୍କ କିମ୍ବା ସେଇଭଳିଆ ସମ୍ପର୍କୀୟମାନଙ୍କ ଠାରୁ ନିଜକୁ ଦୂରରେ ରଖିବା ବହୁତ ଭଲ। କାହିଁକି ନା ସେମାନେ ଆପଣଙ୍କୁ କେବେ ସନ୍ତୁଷ୍ଟି ଦେଇପାରିବେନି। ସେମାନେ ଆପଣଙ୍କର ଅସନ୍ତୁଷ୍ଟ କାରଣ ହେବେ। ସେମାନେ ତ ପଦେ କହିଦେଇକି ପଳେଇବେ, ବଟ୍ ଆପଣ ରାତି ଯାକ ଶୋଇପାରିବେନି। ମୁଁ ତା ପାଇଁ ଏତେ କରିଥିଲି, ତଥାପି ସେ ମୋ ବିଷୟରେ ଏମିତି କହିଲା। ଭଲ ଲାଗେନି କାହାକୁ। ମୋ ଚାରିପଟେ, ଆପଣଙ୍କ ଚାରିପଟେ, ସମସ୍ତଙ୍କ ଚାରିପଟେ ସେମିତି ସମ୍ପର୍କୀୟ ଅଛନ୍ତି। ଯଦି ମୋ କଥାଟି ଠିକ୍ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ।